ମୁଁ ଆଜି ଆପଣଙ୍କୁ ଦେଖେଇବି ଫେସ୍ରେ ଯେଉଁ ମେକଅପ୍ ନେଇଛି ମେକଅପ୍ କେମିତି ଲିଭେଇବି। ଦେଖିପାରୁଥିବେ ମୋ ମୁହଁରେ ଏବେ ମେକଅପ୍ ଅଛି। ମେକଅପ୍ଟାକୁ ମୁଁ ଏବେ ଲିଭେଇବି। ମେକଅପ୍ଟା ଯଦି ଆମେ ନେଇକି ରାତିରେ ରହିବା ଆମ ମୁହଁରେ ବହୁତ ସାରା ପିମ୍ପଲ୍ସ ବାହାରିଯିବ। ପିମ୍ପଲ୍ସ ବାହାରିଲେ ତ ଜାଣିଥିବେ ମୁହଁଟା ଆମର ଖରାପ ହିଁ ଦେଖାଯିବ। ତେଣୁକରି ମୁଁ ଆଜି ମେକଅପ୍ ଲିଭେଇବାର ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ ମୁଁ କେମିତି ମେକଅପ୍ ଲିଭଉଛି। ଆପଣମାନଙ୍କୁ ଯଦି ମୋର ଏଇ ମେକଅପ୍ ଲିଭେଇବାର ତରିକାଟା ଭଲ ଲାଗେ ତେଣୁ ମୋର এই ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ମୋର এই ମେକଅପ୍ ରିମୁଭ୍ କରିବା ପାଇଁ କିଛି ଏଠି ଆଲମଣ୍ଡ ଅଏଲ୍ ନେଉଛି। ଆପଣ କ'ଣ କରିବେ ନା ଅଏଲ୍ଟାକୁ ଆପଣଙ୍କ ସାରା ଫେସ୍ ଯେଉଁଠି ଯେଉଁଠି ଆପଣ ମେକଅପ୍ ନେଇଥିବେ ଫେସ୍ ନେକ୍ ଆଏ ଏମିତି ମସାଜ କରିଦେବେ। ମସାଜ କରିବା ଦ୍ୱାରା କ'ଣ ହୁଏ ନା ଅଏଲ୍ରେ ଆମ ମେକଅପ୍ଟା ରିମୁଭ୍ ହେଇଯାଇଥାଏ। ନେକ୍ରେ ଲଗେଇଥିଲି, ତାପରେ ଲିପ୍ରେ ଲଗେଇଥିଲି, ଅଠାରେ ଲଗେଇଥିଲି। ଭଲସେ ଆକୁ ଏମିତି ମସାଜ କରିବେ। ଏମିତି ଅଏଲ୍ ଲଗେଇକି ମସାଜ କରିବା ଦ୍ୱାରା ଆମର ମେକଅପ୍ଟି ଭଲସେ ପଛେଇ ଯାଇଥାଏ। ମୁଁ ପୁଅ ସେପଟେ ଖାଉଛି, ମୁଁ ଏଇଠି ବସିଛି। ଖଚିବ ମୋତେ। ସେ ବିସ୍କିଟ୍ ଖାଉଛି ବସିକି ସେପଟେ। मेकअप लिवेवा ପାଇଁ ଅଏଲ୍ଟା ହିଁ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। ଭଲସେ ମସାଜ କରିଦେଇଛି। ଏବେ ମୁଁ ଗୋଟେ ନେଉଛି ୱାଇପ୍ସ। ଏଇଥିରେ ମୋ ମୁହଁକୁ ଭଲସେ କ୍ଲିନ୍ କରିନେବି। ଦେଖିପାରୁଥିବେ ମୁହଁ ଟିକେ କ୍ଲିନ୍ ହେଇଗଲା। ସବୁ ମେକଅପ୍ ମୋର ପୋଛି ହେଇଗଲା। ଆପଣ ଦେଖିପାରୁଥିବେ ଭଲ ଭାବରେ କେମିତି ମେକଅପ୍ ମୋର ସବୁ ଛାଡ଼ି ଯାଇଛି। ଭଲସେ କ୍ଲିନ୍ ହେଇଯାଇଛି ମୋର ମୁହଁଟା ଏବେ ମୋର କ୍ଲିନ୍ ହେଇଯାଇଛି। ସବୁ ମେକଅପ୍ ମୋର ପୋଛି ଆସିଛି। ଦେଖିପାରୁଥିବେ ଦେଖନ୍ତୁ କେମିତି ଲାଗିଲା ମୋର ଏଇ ଆଇଡ଼ିଆଟା। ନିହାତି ଜଣାଇବେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଏଇ ଟ୍ରିପ୍ସଟା ତେବେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ପୁଣି ଥରେ କହି ରଖୁଛି ମୋର এই ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ ବେଲ୍ ବଟନ୍କୁ ତ ନିହାତି ଭାବରେ ପ୍ରେସ୍ କରିବେ କାରଣ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ କେମିତି କ୍ଲିନ୍ ହେଇଯାଇଛି। ମୋ ମୁହଁ କ୍ଲିନ୍ ହେଇଯାଇଛି। ମୁଁ ଏବେ ଟିକେ ବଡି ଲୋସନ୍ ଟିକେ ଲଗାଇ ନେଉଛି। এই এরিয়া গুলো পুছে নেଉଛି। ଦେଖନ୍ତୁ ପୁରା କ୍ଲିନ୍ ହେଇଯାଇଛି ମୋ ମୁହଁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ ମୋର ଏଇ ଆଇଡ଼ିଆଟା କେମିତି ଲାଗିଲା ଆପଣ ନିହାତି ଟ୍ରାଏ କରିବେ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁଟି ପୁରା ଏବେ କ୍ଲିନ୍ ହେଇଯାଇଛି। ମୋ ମୁହଁରେ ଟିକେ ବି ମେକଅପ୍